ଦର୍ଶକ ବନ୍ଧୁମାନେ, ଆଜି ଆପଣଙ୍କୁ ଏମିତି ଏକ କାହାଣୀ ବିଷୟରେ କହିବାକୁ ଯାଉଛି, ଆପଣ ଶୁଣିବା ପରେ ଆପଣଙ୍କ ରୋମ ଟାଙ୍କୁରି ଯିବ। ସୁନସାନ ରୋଡ଼ରେ ଏକ ବସ୍ଟି ଯାଉଥିଲା। ସେହି ବସ୍ରେ ବିଶେଷ କେହି ଲୋକ ନଥିଲେ। ବସ୍ଟି ନିଜ ଶେଷ ଯାତ୍ରା ଅଭିମୁଖେ ଯାଉଥିଲା। ବସ୍ରେ ବସ୍ ଡ୍ରାଇଭର, ଲେଡ଼ିଜ୍ କଣ୍ଡକ୍ଟର ଏବଂ ଜଣେ ମାଉସୀ ଏବଂ ଜଣେ ଯୁବକ ଥିଲେ। ସବୁ କିଛି ଠିକ୍ ଚାଲିଥିଲା। ହଠାତ୍ ବସ୍ ଡ୍ରାଇଭରକୁ ଦେଖିବାକୁ ମିଳିଲା ଯେ ତିନୋଟି ଲୋକ ରାସ୍ତା କଡ଼ରେ ଠିଆ ହୋଇ ବସ୍କୁ ହାତ ଦେଖାଉଛନ୍ତି। ସେ ଲୋକ ତିନୋଟି ଦେଖିବାକୁ ତାଙ୍କ ମୁହଁରେ ତିନୋଟି କପଡ଼ା ଘୋରା ହୋଇଥିଲା ଏବଂ ସେ ପୁରୁଣା ଯୁଗର କପଡ଼ା ପିନ୍ଧିଥିଲେ। ବସ୍ ଡ୍ରାଇଭରଟି ତାଙ୍କୁ ଦେଖି ସଙ୍ଗେ ସଙ୍ଗେ ବ୍ରେକ୍ ମାରିଦେଲା ଏବଂ ସେ ତିନୋଟି ଲୋକ ବସ୍ ମଧ୍ୟରେ ଚଢ଼ିଗଲେ। ସେମାନେ ବସ୍ର ଯାଇ ସବା ଶେଷ ସିଟ୍ରେ ଯାଇ ବସି ପଡ଼ିଲେ। ସେ ବସିବାର ବେଶ୍ କିଛି ସମୟ ପରେ ବୁଢ଼ୀ ମାଉସୀଟି ଜୋର ଜୋରରେ ପାଟି କରିବାକୁ ଲାଗିଲା। ବୁଢ଼ୀ ମାଉସୀର ପାଟି ଶୁଣି ଲେଡ଼ିଜ୍ କଣ୍ଡକ୍ଟରଟି କହିଲା, "ମାଉସୀ, କାହିଁକି ପାଟି କରୁଛୁ? ତୋର କ'ଣ ହୋଇଛି?" ମାଉସୀ ତା'ର ପ୍ରତି ଉତ୍ତର ଦେଲା କି ସେ ଯୁବକ ଜଣକ ମୋର ପର୍ସଟି ଚୋରି କରି ନେଇଯାଇଛି। କିନ୍ତୁ ଯୁବକ ଜଣକ ଯେତେ କହିଲେ ବି ମାଉସୀ ତା'ର କଥା ବିଲକୁଲ ଶୁଣୁନଥାଏ ଏବଂ ମାଉସୀ ତାକୁ ଥାନାକୁ ଯିବାକୁ କହୁଥାଏ। ଯୁବକ ଜଣକ ବି ଥାନାକୁ ଯିବାକୁ ରାଜି ହୋଇଗଲା। କିନ୍ତୁ ବସ୍ ଡ୍ରାଇଭର ଦେଖିଲା ଯେ ଥାନା ଏଠୁ ପ୍ରାୟ 10 କିଲୋମିଟର ଦୂରରେ ଅଛି, କିନ୍ତୁ ବସ୍ରେ ଯିବାକୁ କେବଳ 2 କିଲୋମିଟର ପର୍ଯ୍ୟନ୍ତ ହିଁ ତେଲ ଅଛି। ମାଉସୀକି ଯେତେ ବୁଝାଇଲେ ବି ମାଉସୀ କଥା ବିଲକୁଲ ଶୁଣୁନଥାଏ ଏବଂ ସେ ଥାନାକୁ ଯିବାକୁ ଖାଲି ଅନୁମତି କରୁଥାଏ। ମାଉସୀ ଜଣକ କହିଲା ଯେ ଆମକୁ ଆଗ ଷ୍ଟପେଜରେ ଛାଡ଼ିଦିଅ, ଆମେ ଦୁଇଜଣ ଥାନାକୁ ପଳାଇବୁ। ଏହା ଶୁଣି ଡ୍ରାଇଭର ଆଗ ଷ୍ଟପେଜରେ ବସ୍ଟିକୁ ଅଟକାଇ ଦୁଇଜଣଙ୍କୁ ତଳକୁ ଓହ୍ଲାଇ ଦେଲା। ତଳକୁ ଓହ୍ଲାଇ ଯୁବକ ଜଣ ମାଉସୀକି ପଚାରିଲା ଯେ ମାଉସୀ, ମୁଁ ତ ତୁମ ପର୍ସ ଚୋରି କରିନି, ତମେ ମୋ ନାଁରେ ମିଛ କହିଲ କାହିଁକି? ମାଉସୀ କହିଲା, ତୁ ମୋ ପର୍ସ ଚୋରି କରିନୁ, ମୁଁ ଏଗୁଡ଼ା ସବୁ ମିଛ। ଯୁବକଟି ରାଗିକିରି ମାଉସୀକି କହିଲା ଯେ ଆପଣ ଏମିତିକା ବସ୍ରେ ଡ୍ରାମା କାହିଁକି କଲେ? ଆପଣଙ୍କ ସକାଶେ ମୁଁ କେତେ ହଇରାଣ ହୋଇଗଲି। ଆପଣ ଏସବୁ କିଛି ଠିକ୍ କଲେନି। ବୁଢ଼ୀ ମାଉସୀଟି ପ୍ରତି ଉତ୍ତର ଦେଲା କି ପୁଅ, ମୁଁ ଯଦି ଏମିତି କରିନଥାନ୍ତି, ତାହେଲେ ଆମେ ଭାରି ଅସୁବିଧାରେ ପଡ଼ିଥାନ୍ତେ। ଯୁବକଟି ପଚାରିଲା, କିନ୍ତୁ କ'ଣ ପାଇଁ? ମାଉସୀଟି କହିଲା ଯେ ଯେଉଁ ତିନୋଟି ବ୍ୟକ୍ତି ବସ୍ରେ ଉଠିଲେ, ସେମାନଙ୍କ ହାବଭାବ ମୋତେ କିଛି ଠିକ୍ ଲାଗୁନଥାଏ। ସେମାନେ ପୁରୁଣା ଯୁଗର କପଡ଼ା ପିନ୍ଧିଥାନ୍ତି ଏବଂ ତାଙ୍କ ମୁହଁ ସମସ୍ତଙ୍କର ଧଳା ଚାଦରରେ ଘୋଡ଼ା ହୋଇଥାଏ ଏବଂ ତା ଆଖି ଈଷତ୍ ଲାଲ ହୋଇଯାଇଥାଏ। ମୋତେ କିଛି ଠିକ୍ ଲାଗୁନଥାଏ। ସେହି ସକାଶେ ମୁଁ ଏଡ଼େ ବଡ଼ ବଡ଼ ପାଟି କରି ଆମ ଦୁଇଜଣଙ୍କୁ ବସ୍ରୁ ବାହାର କରିବାକୁ ପ୍ଲାନ୍ କଲି। ତା'ପରେ ଦୁଇଜଣ ନିଜ ନିଜ ଘର ଅଭିମୁଖେ ବାହାରି। ତା'ପର ଦିନେ ବସ୍ଟି ନିଜ ଘଟଣାସ୍ଥଳୀ ବା ନିଜ ମାଲିକ ପାଖକୁ ନ ଫେରିବାରୁ ମାଲିକ ଥାନାରେ ଏତଲା ଦେଇଥାଏ ଏବଂ ସେ ଲେଡ଼ିଜ୍ କଣ୍ଡକ୍ଟର ଘର ପରିବାର ଲୋକ ବି ଥାନାରେ ଏତଲା ଦେଇଥାନ୍ତି। କିଛି ଦିନର ବ୍ୟବଧାନ ପରେ ବସ୍ଟି ଏକ ପୋଖରୀ ଭିତରୁ ଖୋଜାଗଲା। ସବୁ ଛାନଭିନ୍ ପରେ ଜଣାପଡ଼ିଲା ଯେ ଘଟଣାସ୍ଥଳଠାରୁ ବସ୍ 50 କିଲୋମିଟର ବ୍ୟବଧାନରେ ପୋଖରୀ ଭିତରେ ଖସି ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟ କରିଦେବାର କଥା ଏହିକି ଯେ ବସ୍ରେ କେବଳ 2 କିଲୋମିଟର ଯିବା ପାଇଁ ହିଁ ଡିଜେଲ ଥିଲା, କିନ୍ତୁ ସେ 50 କିଲୋମିଟର ଗଲା କେମିତି? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିଲା। ତା'ପରେ ସମସ୍ତେ ବସ୍ଟିର ଡିଜେଲ ଟାଙ୍କିକୁ ଖୋଲି ଦେଖିବା ଲାଗିଲେ, କିନ୍ତୁ ବସ୍ ଟାଙ୍କିରେ ତେଲ ବଦଳରେ ରକ୍ତ ଥିଲା, ଯାହାକୁ ଦେଖି ପୋଲିସ ଏବଂ ସ୍ଥାନୀୟ ଗ୍ରାମବାସୀ ଚକିତ ହୋଇପଡ଼ିଲେ। ଯେପରି ବସ୍ଟିକୁ ସିଧା କରାଗଲା, ସେହି ଡ୍ରାଇଭର ଏବଂ ଲେଡ଼ିଜ୍ କଣ୍ଡକ୍ଟରର ଶବ ଉଦ୍ଧାର କରାଗଲା, କିନ୍ତୁ ସେ ତିନିଜଣ ଅଜଣା ବ୍ୟକ୍ତିଙ୍କ ଶବ କେଉଁଠି ବି ନଥିଲା। ଗ୍ରାମ ଲୋକଙ୍କଠାରୁ ଆଲୋଚନା କରି ଜଣାପଡ଼ିଲା କି ସେମାନେ କୌଣସି ଯାତ୍ରୀ ନଥିଲେ, ସେମାନେ ପ୍ରେତ ଆତ୍ମା ଥିଲେ। ସେମାନେ ଏମିତି ଶୂନଶାନ ବସ୍ରେ ଚଢ଼ି ବସ୍ଟିକୁ ଆକ୍ସିଡେଣ୍ଟ କରାଇ ଯାତ୍ରୀମାନଙ୍କ ଜୀବନ ନେଇଥାନ୍ତି। ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିଦେବେ ଆଗକୁ ଏମିତିଆ ନୂତନ ଭିଡ଼ିଓ ପାଇବା ପାଇଁ। ରହିଲି, ଜୟ।